ଲୋଭୀ କିଏ? ଦିନେ ଆକବର ଠିକ୍ କଲେ, ଦରବାରରେ ଥିବା ପାରିଷଦ ବର୍ଗ ଏବଂ କେତେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଏକ ଭୋଜି ଦେବେ। ସେଥିପାଇଁ ନିର୍ଦ୍ଦିଷ୍ଟ ଦିନ ଧାର୍ଯ୍ୟ ହେଲା। ଭୋଜି ଦିନ ନିର୍ଦ୍ଧାରିତ ସମୟରେ ସମସ୍ତେ ଆସି ଗୋଟିଏ ସ୍ଥାନରେ ରୁଣ୍ଡ ହେଲେ। ପ୍ରକୃତ ପକ୍ଷେ ରାଜା ଆକବରଙ୍କ ଦ୍ୱାରା ପ୍ରଦତ୍ତ ଏହି ଭୋଜିଟି ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପିତ ଥିଲା। ରାଜାଙ୍କର କର୍ମଚାରୀମାନେ ସମସ୍ତେ ସୁଚାରୁ ରୂପେ ସେମାନଙ୍କର କାର୍ଯ୍ୟ ସମ୍ପାଦନ କରୁଥାନ୍ତି। ସମସ୍ତଙ୍କର ଇଚ୍ଛା, ସେମାନେ କିପରି ରାଜାଙ୍କର ଦୃଷ୍ଟି ଆକର୍ଷଣ କରିବେ। କିନ୍ତୁ ମହାରାଜ ଆକବରଙ୍କ ଦୃଷ୍ଟି ସବୁବେଳେ ବୀରବଲଙ୍କ ଉପରେ ଥାଏ। ବୀରବଲ ମଧ୍ୟ ରାଜାଙ୍କ ପାଖରେ ବସି ସମସ୍ତ କାର୍ଯ୍ୟ ତଦାରଖ କରୁଥାନ୍ତି। ସମୟେ ସମୟେ ବୀରବଲ ମଧ୍ୟ ରାଜାଙ୍କର ମନୋରଞ୍ଜନ ପାଇଁ ଛୋଟ ଛୋଟ କୌତୁକିଆ କାହାଣୀମାନ ଶୁଣାଉଥାନ୍ତି। ଭୋଜି ଖାଇସାରିବା ପରେ ସମସ୍ତଙ୍କୁ ଫଳ ଖାଇବାକୁ ଦିଆଗଲା। ଆକବର ଓ ବୀରବଲଙ୍କ ପାଖରେ ଏକ ପାତ୍ରରେ ଫଳ ରଖାଯାଇଥିଲା। ସେମାନେ ପରସ୍ପର କଥା ହେବା ସଙ୍ଗେ ସଙ୍ଗେ ଫଳ ଖାଉଥାନ୍ତି। ଆକବର ଫଳ ଖାଇବା ପରେ ଫଳର ମଞ୍ଜିକୁ ବାହାର କରି ପାଖରେ ଥିବା ଏକ ପାତ୍ରରେ ରଖୁଥାନ୍ତି। ଏକଥା କିନ୍ତୁ ବୀରବଲଙ୍କୁ ଜଣା ନଥାଏ। ଆକବର ମନେ ମନେ ବୀରବଲଙ୍କୁ ପରୀକ୍ଷା କରିବା ପାଇଁ ଏକ ଉପାୟ କଲେ। ବୀରବଲ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କରୁଥିବା ସମୟରେ ଆକବର ତାଙ୍କ ପାଦ ଦ୍ୱାରା ପାତ୍ରଟିକୁ ଘୁଚାଇ ଆଣି ବୀରବଲଙ୍କ ପାଦ ତଳେ ରଖାଇଦେଲେ। ବୀରବଲଙ୍କୁ କହିଲେ, "ସତରେ ବୀରବଲ, ତୁମେ କେତେ ଫଳ ଖାଇସାରିଲଣି?" ଆକବରଙ୍କ କଥା ଶୁଣି ବୀରବଲ ହଠାତ୍ ଆଶ୍ଚର୍ଯ୍ୟ ହୋଇଗଲେ। କିପରି ଦରବାରରେ ସମସ୍ତଙ୍କୁ ସାମ୍ନା କରିବେ, ଜାଣିପାରିଲେ ନାହିଁ। ହଠାତ୍ ତାଙ୍କ ମୁଣ୍ଡକୁ ଏକ ଉପାୟ ଆସିଲା। ସେ ସଙ୍ଗେ ସଙ୍ଗେ କହିଲେ, "ମହାରାଜ, ମୁଁ ମାନୁଛି ମୁଁ ଏକ ଲୋଭୀ, କିନ୍ତୁ ଆପଣଙ୍କ ଠାରୁ କମ୍। ମୁଁ ତ ହେଲେ ଫଳ ଖାଇ ସାରିବା ପରେ ମଞ୍ଜି ବାହାର କରି ଏଠାରେ ରଖିଛି। ହେଲେ ଆପଣ ଫଳ ଖାଇବା ସଙ୍ଗେ ସଙ୍ଗେ ମଞ୍ଜି ମଧ୍ୟ ଖାଇ ଦେଇଛନ୍ତି। ମୋତେ କ'ଣ ଲୋଭୀ କହୁଛନ୍ତି?" ବୀରବଲଙ୍କ କଥା ଶୁଣି ଦରବାରରେ ସମସ୍ତେ ହସି ଉଠିଲେ। ମହାରାଜ ନିଜେ ମଧ୍ୟ ବୀରବଲଙ୍କ ବୁଦ୍ଧିକୁ ପ୍ରଶଂସା ନ କରି ରହିପାରିଲେ ନାହିଁ। ଆପଣଙ୍କୁ ଏଇ ଛୋଟ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ଚ୍ୟାନେଲକୁ ଗ୍ରୋ କରନ୍ତୁ। ନମସ୍କାର।